ଆଜି ସ୍ୱାମୀଙ୍କର ଫରମାଇଶ କି ଚାଉମିନ ଚାଉଁ ଚାଉଁ ଖାଇବେ ଅଣ୍ଡା ପକେଇକି। ଏଇ ରେସିପି କେମିତି କରାହଉଛି ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ଖାତା କଲମ ଧରି ବସନ୍ତୁ। କେମିତି କରୁଛି ବସି ଦେଖନ୍ତୁ। ପ୍ରଥମେ ଗ୍ୟାସରେ ପାଣିକୁ ଗରମ କଲି। ଗରମ ହେଇଗଲା ପରେ ପାଣି, ସେଥିରେ ଟିକିଏ ତେଲ ଆଉ ଲୁଣ ପକେଇଦେଲି। ତାପରେ ଚାଉମିନ ପକେଇଦେଲି। ଚାଉମିନକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଘାଣ୍ଟିଲି। ସେ ଏବେ ସିଝିକି ରେଡି ହେଇଗଲା। ସେଥିରେ ଏବେ ଥଣ୍ଡା ପାଣି। ଆଜି ପୁଣି ଥରେ ମୋ କଳା କରେଇକୁ ବାହାର କଲି। ସେଥିରେ ମତେ ରୋଷେଇ କରିବାକୁ ଭଲ ଲାଗେ ଭାରି। କରେଇକୁ ଗ୍ୟାସରେ ବସେଇଦେଲି। ସେଥିରେ ଟିକେ ତେଲ ପକେଇଦେଲି। ଏବେ ତିନିଟା ଅଣ୍ଡା ନେଲି। ତାକୁ ଭାଙ୍ଗିକି ସେଥିରେ ଟିକେ ଲୁଣ ପକେଇ ତାକୁ ଘାଣ୍ଟି ଦେଲି। ଏବେ କରେଇରେ ତେଲ ତାତିଗଲା। ଅଣ୍ଡାକୁ ନେଇକି ସେଥିରେ ପକାଗଲା। ଏବେ ତାକୁ ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ଯେଉଁ ପର୍ଯ୍ୟନ୍ତ ସେ ଶୁଖିକି ଅଲଗା ନ ହେଇଯାଇଛି। ଏବେ ତ ସିଏ ରେଡି ହେଇଗଲା। ଥାଳିଏ ନେଇକି ତାକୁ ବାହାର କରାଗଲା। ନେକ୍ସଟ ପ୍ରୋସେସକୁ ଚାଲ ଯିବା। ଗ୍ୟାସରେ ଏବେ କରେଇ ଆଉ ଥରେ ବସେଇବା। ସେଥିରେ ଟିକେ ତେଲ ପକେଇବା ଆଉ ଗ୍ରୀନ ମଟରକୁ ପିଆଜ ପକେଇବା। ସେଇଟା ଭାଜି ହେଇଗଲା ପରେ ସେଥିରେ ଟିକେ ଟମାଟୋ ସସ୍ ପକେଇବା। ତାପରେ ଟିକେ ଚିଲି ସସ୍। ତାକୁ ଭଲରେ ଘାଣ୍ଟି ଦବା। ତା ଉପରେ ଚାଉମିନ ପକେଇଦବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଟିକେ ଘାଣ୍ଟି ଦବା। ତା ଉପରେ ଗୋଲମରିଚ ଗୁଣ୍ଡ ପକେଇବା। ତାକୁ ପୁଣି ଥରେ ଘାଣ୍ଟି ଦବା। ତା ଉପରେ ଅଣ୍ଡା ପକେଇବା। ତାକୁ ଯେ ଘାଣ୍ଟି ଚାଲିବା। ଏବେ ଆମର ରେଡି ହେଇଗଲା ଚାଉମିନ। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିଦେବେ।